ଭିତର ଛ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ଯେଉଁ ବ୍ୟାରିକେଡ୍ ରହିଛି ସେଠି ପ୍ରବେଶ କରୁଛନ୍ତି ଏବଂ ଆମେ ସିଧାସଳଖ ସେ ଚିତ୍ର ଦେଖାଉଛେ ଅର୍ଗ ସ୍କ୍ରିନ୍ ମାଧ୍ୟମରେ ଏବଂ କିଛି ସମୟ ଭିତରେ ଦ୍ୱାର ଫିଟା ହେବ। ମାତ୍ର କେଇ ମୁହୂର୍ତ୍ତର, କେଇ କ୍ଷଣର, କେଇ ସେକେଣ୍ଡର ପ୍ରତୀକ୍ଷା। ଏବଂ ଭିତର ଛ ପ୍ରତ୍ୟେକ ଦିନ ଭଳି ସ୍ୱଚ୍ଛ ପରିପାଟିରେ ଆସିଥାନ୍ତି, ଯେଉଁ ଦର୍ଶନ କରନ୍ତି, ଯେଉଁଭଳି ଭାବରେ ଏଠି ଭକ୍ତି ପ୍ରଣିପାତ ଜଣାନ୍ତି ଏବଂ ଆଜି ମଧ୍ୟ ଠିକ୍ ସେହିଭଳି ଏକ ସମୟ ମୁଁ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦେଖୁଥିବେ ଯେ କିଭଳି ଭାବରେ ନିଜର ପାଦ ଧୌତ କରିକି ଯିବେ, ଅରଣସ୍ତମ୍ଭରେ ମଧ୍ୟ ପ୍ରଣିପାତ କରିବେ ଏବଂ ଅରଣସ୍ତମ୍ଭରେ ପ୍ରଣିପାତ କଲା ପରେ ସିଂହଦ୍ୱାର ଫିଟା ହେବ। ସିଂହଦ୍ୱାର ଫିଟା ସମୟରେ ଗୋଟେ ଅଦ୍ଭୁତ ଆନନ୍ଦ ଥାଏ ଏବଂ ହରିବୋଲର ଗୋଟେ ଧ୍ୱନି ମଧ୍ୟ ଥାଏ ଏବଂ ସେ ହରିବୋଲ ଧ୍ୱନିରେ କ'ଣ ମହତ୍ତ୍ୱ ରହିଛି ସମସ୍ତେ ସେ ବିଷୟରେ ଉଣା ଅଧିକେ ଜାଣନ୍ତି ଏବଂ ସମସ୍ତଙ୍କ ମନରେ ସେ କଥା ଥିଲା ଯେ ଏଇ ଏହି ସମୟକୁ ପ୍ରତୀକ୍ଷା ଥିଲା, ଇଏ ହେଉଛି ସେ ବ୍ରହ୍ମ ମୁହୂର୍ତ୍ତ। ସମୟ 5:18 ଦ୍ୱାର ଫିଟା ହେଲା, ୟା ପରେ ଅନ୍ୟାନ୍ୟ ଅନେକ ନୀତି ବଢ଼ିବ, ଭିତରେ ମଧ୍ୟ ଦ୍ୱାର ଫିଟା ହେବ ଏବଂ ଯେଉଁ ବାଦ୍ୟଯନ୍ତ୍ର ଯେଉଁମାନେ ବଜାନ୍ତି ସେମାନେ ମଧ୍ୟ ଏବେ ପ୍ରଥମ କରିକି ତାଙ୍କୁ ପ୍ରବେଶ ଅନୁମତି ଦିଆଯିବ ଏବଂ ସେମାନେ ଗଲାପରେ ସେଠି ଗୋଟେ ଭକ୍ତିମୟ ପରିବେଶରେ ବିଭିନ୍ନ ଭଜନ ହୋଇକି ହିଁ ମହାପ୍ରଭୁଙ୍କର ନୀତିଗୁଡ଼ିକ ଆରମ୍ଭ ହେବ। ଭିତର ଶୋଧ, ମୈଲମ, ତଡ଼ପ ଲାଗି, ଅବକାଶ, ଏ ସମସ୍ତ ନୀତି ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ସବୁଠୁ ବଡ଼ ମହତ୍ତ୍ୱ ରହିବ ଯେଉଁ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ ରହିଥାଏ ମହାପ୍ରଭୁଙ୍କର, ଶ୍ରୀଜଗନ୍ନାଥଙ୍କର, ପତିତ ପାବନଙ୍କର, ତାକୁ ଦେଖିବାକୁ ଲୋକଙ୍କର ଭିଡ଼ ଥାଏ ଏବଂ ଅର୍ଗ ସ୍କ୍ରିନ୍ ମାଧ୍ୟମରେ ଆପଣ ସେ ଯେଉଁ ପତିତ ପାବନଙ୍କର ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀର ଆନନ୍ଦ ପାଇପାରିବେ। ସେ ଯେଉଁ ଅନୁଭବ, ସେ ଯେଉଁ ଭକ୍ତମାନେ ବଖାଣୁଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କ ଆଖିରେ ଅନେକ ଲୁହ ଥିଲା ଏବଂ ସ୍ମୃତି ଅନୁଭୂତି ଗୁଡ଼ିକ ସେ କହି ଚାଲିଥିଲେ ଏବଂ ଯେତେବେଳେ ଦର୍ଶନର ସୁଯୋଗ ମିଳିବ ନିଶ୍ଚିତ ଭାବରେ ସଫା ହୋଇଯିବ ସେ ହୃଦୟ, ଯାହା କ୍ଲେଶ ଥିଲା, ଦୁଃଖ ଥିଲା, କଷ୍ଟ ଥିଲା ସେ ମଧ୍ୟ ଦୂର ହୋଇଯିବ। ଆପଣ ଦେଖୁଥିବେ ଯେଉଁ ବାଦ୍ୟଯନ୍ତ୍ର ବଜାନ୍ତି ଯେଉଁମାନେ, ସେମାନେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କୁ ଉଠାଇବେ, ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ କରାଇବେ, ମହାପ୍ରଭୁ ନିଦ୍ରା ଭଙ୍ଗ ପୂର୍ବରୁ ତାଙ୍କୁ ଭଜନ ଜଣାଣରେ ଚେତେଇବେ ଏବଂ ନିଦ୍ରା ଭଙ୍ଗର ସୂଚକାଙ୍କ ତାପରେ ମଙ୍ଗଳ ଆଳତୀ ହେବ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ ହେଲା ପରେ। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ଯେଉଁ ନୀତି ରହିଥାଏ, ପରମ୍ପରା ରହିଥାଏ ମହାପ୍ରଭୁଙ୍କର ଅନନ୍ୟ ଏବଂ ଆମେ ଜାଣିଛେ ଯେ ଗତକାଲି ପ୍ରାବରଣ ଷଷ୍ଠୀ ଯାଇଛି ବା ଓଢ଼ଣ ଷଷ୍ଠୀ ବୋଲି ଆମକୁ ଯାହାକୁ କୁହନ୍ତି, ଓଢ଼ଣ ଏଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ସମଗ୍ର ଶରୀରକୁ ଓଢ଼ା ହେଇକି ରଖାଯାଇଥାଏ ବା ଓଢ଼ଣ କରିକି ରଖାଯାଇଥାଏ ବା ଘୋଡ଼େଇ ହୋଇକି ରଖାଯାଇଥାଏ। କାହିଁକିନା ଆମେ ଜାଣିଛେ ଇଏ ହେଉଛି ଶୀତ ଋତୁ, ଶୀତ ଆସିଲାଣି, ସମସ୍ତେ ପୁରା ସମଗ୍ର ଜୀବଜଗତ ଶୀତରେ ଥରିଲେଣି, ଜାଡ଼ରେ ଥରିଲେଣି ଏବଂ ମହାପ୍ରଭୁଙ୍କର ତ ଇଏ ମହାମାନବୀୟ ଲୀଳା, ତେଣୁ ସେଇ ଅନୁକ୍ରମରେ ମହାପ୍ରଭୁ ମଧ୍ୟ ଶୀତରେ ଥରନ୍ତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି କଥା ଯେ ଯିଏ ଜଗତର ନାଥ, ଯିଏ ସ୍ୱୟଂ ଜଗନ୍ନାଥ, ଯିଏ ପତିତ ପାବନ, ଯିଏ ବିଶ୍ୱ ନିୟନ୍ତା, ଯିଏ କୋଟି ବ୍ରହ୍ମାଣ୍ଡର ନାଥ, ଯାହାଙ୍କ କଥାରେ, ଯାହାଙ୍କ ନିର୍ଦ୍ଦେଶରେ ଏ ସମଗ୍ର ଜୀବଜଗତ ନିଜର ଲୀଳା ଖେଳା କରିଥାଏ, ନିଜର ଦିନଚର୍ଯ୍ୟା କରିଥାଏ, ସମଗ୍ର ଜୀବଜଗତ ଯାହାଙ୍କ କଥାରେ ପରିଚାଳିତ ହୁଏ ତାଙ୍କୁ ମଧ୍ୟ ଶୀତ ହୁଏ, ଇଏ ବଡ଼ ଅଦ୍ଭୁତ କଥା। କିନ୍ତୁ ସତ, ଇଏ ବିଶ୍ୱାସ ନହେଲେ ବି ସତ, ମହାପ୍ରଭୁଙ୍କୁ ମଧ୍ୟ ଶୀତ କରିଥାଏ। ଇଏ ହେଉଛି ଯେହେତୁ ମହାପ୍ରଭୁ ମହାମାନବୀୟ ଲୀଳା କରୁଛନ୍ତି, ମାନବଟିଏ ଭଳି ସମସ୍ତ ନୀତିକାନ୍ତି ତାଙ୍କର, ସମସ୍ତ ଲୀଳା ଖେଳା ତାଙ୍କର।